ଗ୍ରାମାଞ୍ଚଳର ବିକାଶ ନିମନ୍ତେ 1961 ମସିହାରୁ ଆମ ଓଡ଼ିଶାରେ ପଞ୍ଚାୟତ ରାଜ ଶାସନ ଆରମ୍ଭ ହେଲା। ଆଜିକୁ ପାଖାପାଖି 63 ବର୍ଷ ଅତିକ୍ରାନ୍ତ କଲାଣି। ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳର ବିକାଶ ହୋଇଛି କେତେ? ଆଜି ପର୍ଯ୍ୟନ୍ତ ବି ଗ୍ରାମାଞ୍ଚଳରେ ଶତକଡ଼ା 90 ଭାଗରୁ ଅଧିକ ଲୋକ ଦରିଦ୍ର। ବାହାରକୁ ଦାଦନ ଖଟିବା ପାଇଁ ଯାଉଥିବା ଲୋକ ସଂଖ୍ୟା ଅଧିକ। ନିଜର ସାନ ସାନ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଟଙ୍କା ରୋଜଗାର ପାଇଁ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ପିତାମାତା ଏବଂ ଛୋଟ ଛୋଟ ପିଲାମାନେ ବି ଆଜିକାଲି କାମ କରିବା ପାଇଁ ବାହାରକୁ ଯାଉଛନ୍ତି। ଆଜି ପଞ୍ଚାୟତ ରାଜ ଦିବସ ଅବସରରେ ଚିନ୍ତା କରିବାର ଅଛି ଆମର ଯେ ଆଜି ଏ ପଞ୍ଚାୟତ ରାଜ ଚାଲୁଛି କିଭଳି ଭାବରେ। ଆଜି ୱାର୍ଡ ମେମ୍ବର, ପିଏସ୍ ମେମ୍ବର, ସରପଞ୍ଚ ମାନଙ୍କର ଆକ୍ଟିଭିଟି କ'ଣ ଦେଖିବାକୁ ଗଲେ ଆଜି ପଞ୍ଚାୟତ ରାଜ ସିଷ୍ଟମଟା ଫେଲିୟର ହେଇଯାଇଛି। ଆଜି ୱାର୍ଡ ମେମ୍ବର୍ସ ମାନେ ନିଜର କାର୍ଯ୍ୟ କ'ଣ, ଡ୍ୟୁଟି କ'ଣ ନିଜେ ବି ଜାଣିପାରୁନାହାନ୍ତି। ପିଏସ୍ ମେମ୍ବର, ସରପଞ୍ଚ ମାନେ ନିଜର ପାୱାର କୋଉଠି ଅଛି ଆପଣମାନେ ଜାଣୁଥିବେ। ଆଜି ସେମାନଙ୍କର ପାୱାରକୁ ଆଜି ଖତମ କରି ଦିଆଯାଉଛି, ଯାହାଫଳରେ ଗ୍ରାମାଞ୍ଚଳର ବିକାଶ ହେବ କେମିତି, ପଞ୍ଚାୟତର ବିକାଶ ହେବ କେମିତି? ଆଜି ନା ହେଉଛି ଗ୍ରାମ ସଭା, ନା ହେଉଛି ପଲ୍ଲୀ ସଭା। ଗାଁର ସମସ୍ୟା, ପଞ୍ଚାୟତର ସମସ୍ୟା ଜାଣିବେ କେମିତି? ୱାର୍ଡ ମେମ୍ବର ମାନେ ଜାଣିବେ କେମିତି? ପିଏସ୍ ମେମ୍ବର, ସରପଞ୍ଚ ଜାଣିବେ କେମିତି? ଆଜି ହଉନାହିଁ ଜମା। ଆମ ଏରିଆରେ ତ ଜମା ହଉନାହିଁ, ନା ଗ୍ରାମ ସଭା ନା ପଲ୍ଲୀ ସଭା। ଗୋଟିଏ ଗାଁର ସମସ୍ୟା କ'ଣ ଅଛି, ଚାଷବାସର ସମସ୍ୟା ହଉ କିମ୍ବା ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ହଉ, ରାସ୍ତା ସମସ୍ୟା ହଉ, ପାନୀୟ ଜଳ ସମସ୍ୟା ହଉ, ଯାହା ବି ହଉ ଜାଣିବେ କେମିତି? ଆଜି ତ ପଲ୍ଲୀ ସଭା, ଗ୍ରାମ ସଭା ଜମା ବସୁନାହିଁ, ଜାଣିବେ କେମିତି ସମସ୍ୟା କ'ଣ? ଆଜି ସମସ୍ୟା ଘେରରେ ରହୁଛି ଅଞ୍ଚଳ, ଯାହାଫଳରେ ବଞ୍ଚିତ ହେବା ଯୋଗୁଁ ଲୋକମାନଙ୍କର ଉନ୍ନତି ହଉନାହିଁ। ଆଜି ଅନେକ ଅଞ୍ଚଳ, ଗ୍ରାମାଞ୍ଚଳ ମୁଖ୍ୟତଃ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ଆଜି ସେହି ଅଞ୍ଚଳରେ, ଅନେକ ଅଞ୍ଚଳରେ ଚାଷ କରିବା ପାଇଁ ଜଳସେଚନ ବ୍ୟବସ୍ଥା ଠିକ୍ ନାହିଁ। ଅନେକ ଅଞ୍ଚଳରେ ରାସ୍ତା ସମସ୍ୟା ବହୁତ ରହିଛି, ଜଳ ସମସ୍ୟା ରହିଛି, ପିଲାମାନଙ୍କର ପାଠପଢ଼ା ସମସ୍ୟା ଅନେକ ରହିଛି। ସ୍କୁଲରେ ତ ପାଠପଢ଼ା ଠିକ୍ ବି ହେଉନାହିଁ ଜମା। ଏ ଉନ୍ନତି କରିବ କେମିତି? ଗ୍ରାମାଞ୍ଚଳର ଉନ୍ନତି ହେବ କେମିତି? ଆଉ ଗ୍ରାମାଞ୍ଚଳ ଯଦି ଉନ୍ନତି ହେବ ନାହିଁ ତାହେଲେ ଗୋଟିଏ ରାଜ୍ୟର ବା ରାଷ୍ଟ୍ର ବିକାଶ ହେବ କେମିତି? ଆଜି ସେଇ ବିଚାର କରିବାର ସମୟ ଆସିଛି। ତେଣୁ ବନ୍ଧୁଗଣ, ଆଜି ଆପଣମାନେ ସଚେତନ ହୁଅନ୍ତୁ। ଆଜି ଟଙ୍କା ପଇସା ପଛରେ ନ ଗୋଡ଼େଇକିରି ନିଜର ଅଧିକାର ପଛରେ ଆଜି ଲଢ଼ନ୍ତୁ।